ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆମେ ଆଜି ଯେଉଁ ହୟ ସମ୍ବନ୍ଧୀ ବିଷୟର ଅଭ୍ୟାସ କରୁଥିଲେ, ସେଇ ଅଭ୍ୟାସର 6 ନମ୍ବର ଦେଖିବା। ଆମର 5 ନମ୍ବର ଯାଏ ଆଲୋଚନା ସରିଯାଇଥିଲା। ଆମେ 6 ନମ୍ବର ଦେଖିବା। 6 ନମ୍ବର ପିଲାମାନେ ଦେଖ, କ'ଣ ପ୍ରଶ୍ନ ଅଛି ଆଗେ ଦେଖ। କ୍ରମରେ ସଜାଡ଼ି ଲେଖ। ପ୍ରଥମେ ଦେଇଛି କ'ଣ ନା କ୍ରମରେ ସଜାଡ଼ି ଲେଖ। କ୍ରମ ମାନେ ଆମେ ଯେଉଁ ଅନୁସାରେ ପାଠ ପଢ଼ିଛେ, ପାଠ ଅନୁସାରେ କ'ଣ କରିବା, ତାକୁ ବିଷୟ ଅନୁସାରେ ଆମେ ତାକୁ ସଜାଡ଼ିକିରି କରିବା। କ'ଣ ଅଛି ଆଗେ ପଢ଼ିବା। ଶ୍ୱାସ ରୋଗ ଥିଲା, ପେଟ ଖରାପ ହେଲା, ଔଷଧ ଖାଇଲା, ଦ୍ୱାର ଠକ ଠକ ହେଲା, ସମୁଦି ଘରକୁ ଗଲା। ଏଇଟା ହିଁ ତମର ବହିର ପ୍ରଶ୍ନ ଅଛି। ଏ ଯେଉଁ ପ୍ରଶ୍ନ ଅନୁସାରେ ଆଉ ଥରେ ଦେଖ। ଶ୍ୱାସ ରୋଗ ଥିଲା, ଶ୍ୱାସ ରୋଗ ଥିଲା, ପେଟ ଖରାପ ହେଲା, ଔଷଧ ଖାଇଲା, ଦ୍ୱାର ଠକ ଠକ ହେଲା, ସମୁଦି ଘରକୁ ଗଲା। ଏବେ ଦେଖ ପିଲାମାନେ, ଏଇ ଯେଉଁ ଏ ଜିନିଷ ଗୁଡ଼ିକ, ଯେଉଁ ବାକ୍ୟ ଗୁଡ଼ିକ କ୍ରମରେ ନାହିଁ, ଆମେ ତାକୁ ହିଁ କ୍ରମରେ ସଜାଡ଼ିକିରି ଲେଖିବା। ପ୍ରଥମେ ଶ୍ୱାସ ରୋଗ ଥିଲା, କ'ଣ ତାର ପ୍ରଥମରୁ ଶ୍ୱାସ ରୋଗ ଥିଲା? ତା ନୁହେଁ। ପ୍ରଥମେ ହେବ କ'ଣ ନା ସମୁଦି ଘରକୁ ଗଲା। ଦେଖ ପିଲାମାନେ, ଯେଉଁ ଅଣ୍ଡରଲାଇନ୍ ହେଇଛି ଶ୍ୱାସ ରୋଗ ଥିଲା କଡ଼ରେ କଡ଼ରେ ଯେଉଁ ଅଣ୍ଡରଲାଇନ୍ ହେଇଛି, ସେଇ ଅଣ୍ଡରଲାଇନ୍ ଗୁଡ଼ିକ ଜାଗାରେ ଆମେ ଗୋଟେ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ସେଇ ଯେଉଁ ଅଣ୍ଡରଲାଇନ୍ ଗୁଡ଼ିକ ଦେଖୁଛ, ଏଇଟା ଅଣ୍ଡରଲାଇନ୍ କରାହେଇଛି ବହିରେ। ଏଇ ଯେଉଁ ଅଣ୍ଡରଲାଇନ୍ ଜାଗାରେ ଆମେ ସାଇଜ୍ କରି ତାକୁ ଲେଖିବା। ବୁଝିଲ ପିଲାମାନେ? କ'ଣ କରିବା ନା ସାଇଜ୍ କରି ଲେଖିବା। ପ୍ରଥମେ କ'ଣ ହେବ ନା ସମୁଦି ଘରକୁ ଗଲା। ପ୍ରଥମ ଜାଗାରେ, ପ୍ରଥମ ଅଣ୍ଡରଲାଇନ୍ ଜାଗାରେ ସମୁଦି ଘରକୁ ଗଲା। ପ୍ରଥମେ ଯେଉଁ ଅଣ୍ଡରଲାଇନ୍ ଅଛି ସେଇଟା ପ୍ରଥମେ ଲେଖା ହେବ। ପ୍ରଥମ ଯେଉଁ ଅଣ୍ଡରଲାଇନ୍ ଅଛି, ଏଇ ଯେଉଁ ସମୁଦି ଘରକୁ ଗଲା, ମୁଁ ଠିକ୍ ଚିହ୍ନ ମାରିଲି। ସେ ଯେଉଁ ପ୍ରଥମେ ଗାର ଅଛି, ଏଇ ଗାରରେ ଲେଖାଯିବ। ଏଇ ଗାରରେ ଆମର ଲେଖାଯିବ। ହେଲା, ଏଇ ଗାରରେ ଲେଖିବ କ'ଣ ନା ସମୁଦି ଘରକୁ ଗଲା। ତମେ ଆକୁ ଖାତାରେ ଲେଖିବ। ତ ଏବେ ସରିଗଲା ସମୁଦି ଘରକୁ ଗଲା। ତାପରେ ହେଉଛି ଦ୍ୱାର ଠକ ଠକ ହେଲା। ତାପରେ ଦେଖ, ଦ୍ୱାର ଠକ ଠକ ଏପଟେ କେଉଁଠି ଅଛି? ତାପରେ ସେଠିକି ଆସିଗଲା କ'ଣ? ଦ୍ୱାର ଠକ ଠକ ହେଲା। ତାପରେ ଦେଖ, ପେଟ ଖରାପ ହେଲା। ପେଟ ଖରାପ ଯେଉଁଠି ଲେଖା ହେଇଛି, ତାକୁ ତୃତୀୟ ନମ୍ବର ଜାଗାକୁ ଆଣିବ। ପେଟ ଖରାପ ହେଲା, ଜାଣିପାରିଲ? ତାପରେ ଦେଖ, ଶ୍ୱାସ ରୋଗ ଥିଲା। ଏଠି ଆସୁଛି କ'ଣ ନା ଶ୍ୱାସ ରୋଗ ଥିଲା। ଶ୍ୱାସ ରୋଗ ଥିଲା, ତାପରେ ଆସିଲା କ'ଣ ନା ଔଷଧ ଖାଇଲା। ଏବେ ଜାଣିଗଲ ତମେ 6 ନମ୍ବରଟା କ୍ରମରେ ସଜାଡ଼ି ଲେଖ। 6 ନମ୍ବରଟା ଆମର କମ୍ପ୍ଲିଟ୍ ହେଇଗଲା। ତମମାନେ ତାକୁ ଖାତାରେ ଠିକ୍ ଭାବରେ କ୍ରମ ଅନୁସାରେ ମୁଁ ଯେମିତି କହିଲି, ତମମାନେ ତାକୁ ଲେଖିବ। ଦେଖ ପିଲାମାନେ, 7 ନମ୍ବର। ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? ପ୍ରଶ୍ନଟି ଅଛି କ'ଣ ନା ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? ଆମେ କ'ଣ ଲେଖିବା ଉତ୍ତର ଜାଗାରେ? ସିଏ ଗାର ଦେଇଛି। ଯେଉଁ ଗାର ଦେଇଛି, ସେଇ ଗାର ପାଖରେ ଆମେ କ'ଣ ଲେଖିବା? ବିଲେଇ ନାନୀ ଦୋକାନରେ ମିଠା, ସିଙ୍ଗଡ଼ା ଓ ଆଳୁଚପ ମିଳୁଥିଲା। ଏହାକୁ କ'ଣ କରିବା? ଆମେମାନେ ଖାତାରେ ଅକ୍ଷର ସୁନ୍ଦର କରି ଗୋଲ ଗୋଲ କରି ଲେଖିବା। 8 ନମ୍ବର ଦେଖ। ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ଅଛି ତାର ତାଲିକା କର। କ'ଣ କରିବା? ତୁମ ଘର ନିକଟରେ ନିଶ୍ଚିନ୍ତ ଭାବରେ, ତୁମେ ସହରରେ ରହୁଥିଲେ ତୁମ ଘର ପାଖରେ ପାଖରେ, ସମସ୍ତଙ୍କ ଘର ପାଖରେ ଦୋକାନ ଅଛି। ସେ ଦୋକାନର ଗୋଟିଏ ତାଲିକା କରିବା। କ'ଣ ତାଲିକା କରିବା? ଯାହା ଘର ପାଖରେ, ପ୍ରାୟ ସମସ୍ତଙ୍କ ଘର ପାଖରେ ପାନ ଦୋକାନ। ଯେଉଁ ଗାର, ତିନୋଟି ଗାର ଅଛି ତଳେ ତଳେ, ଯେଉଁ ତିନୋଟି ଗାର ଅଛି, ସେଇ ତିନୋଟି ଗାରରେ ଲେଖିଦେବା ଆମେ ପାନ ଦୋକାନ, ମିଠା ଦୋକାନ, ମିକ୍ସଚର ଦୋକାନ ଓ ସଉଦା ଦୋକାନ। ଏଇଭଳି ଭାବେ ତମମାନେ କ'ଣ କରିବ? ପ୍ରଶ୍ନର ଉତ୍ତର ତମ ଖାତାରେ ଲେଖିବ। ବୁଝିଲ ପିଲାମାନେ? ସମସ୍ତଙ୍କୁ ଧନ୍ୟବାଦ।